ଆକ୍ଚୁଆଲି ମାନେ ଆଜି ଦିନରେ ଆସିକି ବହୁତ ଖୁସି ଲାଗୁଛି। ଆଉ ମୁଁ ଜାଣିପାରୁଛି, ଯେଉଁମାନେ ଆସିନାହାନ୍ତି ସେ ନିଶ୍ଚିନ୍ତ ମିସ୍ କରୁଥିବେ। ଆଉ ଆଉ ବାସ୍ତବିକ ମାନେ ବର୍ତ୍ତମାନ ଯେମିତି ଆମେ ସମୟ ଦେଇକି ଗତି କରୁଛନ୍ତି, ନିଜ କଥା ଗୋଟେ ଆମେ ଖୋଲି ହେଇକି ତା ଆଗରେ ସେୟାର କରିପାରୁନା। ଯେଉଁଟା ଗୋଟେ ଆମେ ଗୋଟେ ବନ୍ଧୁଟେ ଥିଲେ ହିଁ ଆମେ ତା ଆଗରେ ଆମେ ସେୟାର କରିପାରିବା। ଆଉ ଏଇ ମାନେ ଗୋଟେ ବର୍ଷ ହେଇଗଲାଣି, ଆମେ କଣ୍ଟିନ୍ୟୁ କଥା ହେଉଛୁ ଏଇ ବନ୍ଧୁ ମିଳନ ଟିକେ ମାନେ କରିବା ପାଇଁ। ଯେଉଁମାନେ ଆସିନାହାନ୍ତି, ତାଙ୍କ ପାଇଁ ମନ ଦୁଃଖ ହେଉଛି ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ଯେତିକି ହଉ ବରଂ ଆମେ ଆରମ୍ଭ କରିଛୁ, ନିଶ୍ଚିନ୍ତ ତ ଏଇଟା ଆଗକୁ ବଢ଼ିବ। ଦୁଇରେ ଗୁରୁଙ୍କର ଭୂମିକା ଆମ ପାଇଁ ବହୁତ ବଡ଼। କାରଣ ମୁଁ ଗୋଟେ ମାନେ ଛୋଟିଆ ଷ୍ଟୋରିଟେ କହିବି। ଗୋଟେ ଗାଈକୁ ବାଘ ଗୋଡ଼େଇଥିଲା ବଣରେ। ମାନେ ଗାଈ ଦୌଡ଼ି ଦୌଡ଼ିକି ଯାଇକି ଗୋଟେ ମାନେ ଖାତରେ ପଡ଼ିଗଲା। ଖାତରେ ପଡ଼ିଗଲା, ବାଘ ମଧ୍ୟ ଦୌଡ଼ି ଦୌଡ଼ି ଯାଇକି ସେଇ ଖାତରେ ପଡ଼ିଛି। ଗାଈ ବି ଖାତରେ ପଡ଼ିଛି, ବାଘ ବି ସେ ଯେଉଁ ଖାତରେ ପଡ଼ିଛି। ଦୁଇ ଜଣ ଯାକ ଉଠି ପାରୁଥାନ୍ତି। କିନ୍ତୁ ଗାଈ ସେଇଠି ମାନେ ମୁର୍କି ଭାଷା ମାରିକି କହିଥିଲା, "ତତେ ଖୋଜିବା ପାଇଁ କେହି ଆସିବେନି ବାଘକୁ, ମୋତେ କିନ୍ତୁ ଖୋଜିବା ପାଇଁ ମୋର ଯିଏ ଗୁରୁ ବା ମୋତେ ଯିଏ ପାଳିଛନ୍ତି, ସେ ନିଶ୍ଚୟ ଆସିବେ। ତୁ ଏଇଠି ମର, କାରଣ ତୋର କେହି ନାହାନ୍ତି, ମୋର ମାଲିକ ଅଛନ୍ତି, ମୋ ଗୁରୁ ଅଛନ୍ତି, ସେ ନିଶ୍ଚିନ୍ତ ମୋତେ ଖୋଜି ଖୋଜିକି ଆସିକି ନେବେ।" ଯଦି ଆମ ଜୀବନରେ ଜଣେ କେହି ଗୁରୁ ଅଛନ୍ତି, ତାହେଲେ କେବେ ବି ଆମେ କୁପଥରେ ବା କୌଣସି ଅସୁବିଧାରେ ଏମିତି ଆମେ କେବେ ପଡ଼ିପାରିବାନି। ସେ ନିଶ୍ଚିନ୍ତ ଖୋଜି ଖୋଜିକି ଆମକୁ ଆମ ବିପଦରୁ ଉଦ୍ଧାର କରିବେ। ଆଉ ଏବେ ମାନେ ସ୍କୁଲରେ ପଢ଼ିବା ତ ବହୁତ ସ୍ମୃତି ଅଛି। ଆଉ ମୁଁ ଯଦିଓ ପ୍ରାଇଭେଟ୍ ସ୍କୁଲ ଟିଚର, କିନ୍ତୁ ମୁଁ କେବେ ବି ଆମ ସାର୍ ଆଉ ଅପାଙ୍କ ଭଳିଆ ହେଇପାରିବିନି। ଏଥିପାଇଁ ମୋର କେତେଟା ମୁହୂର୍ତ୍ତ ମନେ ପଡ଼େ। ଯେମିତି ଆମକୁ ପଢ଼େଇଲା ବେଳେ ମୁଁ ଦେଖିଛି, ଅଶୋକ ସାର୍ ମାନେ ସମକୋଣୀ ତ୍ରିଭୁଜ ବୁଝେଇବାକୁ ଯାଇକି ଆମ କ୍ଲାସରେ ଗୋଟେ ପିଲାକୁ ଠିଆ କରିଦେଇକି ତା ଗୋଡ଼ ତଳେ ଏମିତି ଶୋଇପଡ଼ିଲେ। କାରଣ ସମକୋଣୀ ତାକୁ ସମକୋଣଟାକୁ ବୁଝେଇବେ, ତାକୁ ଠିଆ କରିଲେ, ତା ଗୋଡ଼ ତଳେ ଏମିତି ଶୋଇପଡ଼ିଲେ, ସମକୋଣଟା ଦେଖେଇଲେ। ଏମିତି ମାନେ ଜ୍ୱଳନ୍ତ ଉଦାହରଣ ତ ବହୁତ ମାନେ ଏମିତି ଉଦାହରଣ ଦେଇକି ସାର୍ ମାନେ ଆମକୁ ପଢ଼େଇଥିଲେ। ଆଉ ମୁଁ ଦେଖୁଛି, ଆମେ ବି ପିଲାମାନଙ୍କୁ ପଢ଼େଇକି, ମୁଁ 2009ରୁ ସ୍କୁଲରେ ରହିଲିଣି, ମୁଁ ମନେ ରଖିପାରେ ନା ମୁଁ ସମସ୍ତ ପିଲାମାନଙ୍କୁ। ଯିଏ 10 ବର୍ଷ, 12 ବର୍ଷ ପଢ଼େଇଲିଣି, ପଢ଼ିକି ଫେରିଲେ ମୁଁ ମନେ କରିପାରେ ନା। ସିଏ ଆସି କହୁଥିବ, "ଅପା ନମସ୍କାର, ମୁଁ ପଢ଼ିଥିଲି ଆମ ସ୍କୁଲରେ?" କହେ, "ହଁ।" କିନ୍ତୁ ମୁଁ ଦେଖୁଛି, ଏଇଠି ମୁଁ ଥରେ ଟାଉନରେ ଯାଉଥିଲି କୁସୁମା ପାଖରେ, ଅଶୋକ ସାର୍ ସେପଟେ ଯାଉଛନ୍ତି ମ୍ୟାଡ଼ାମକୁ ନେଇକି, ମୁଁ ଏପଟେ ଯାଉଛି। ସାର୍ ସେଠୁ ଯାଇକି ଦେଇକି "ସନ୍ଧ୍ୟା, ସନ୍ଧ୍ୟା" ଚିହ୍ନିଲେ। ମୁଁ କହିଲି, "ଆପଣ ଚିହ୍ନି ପାରିଲେ?" କହିଲେ, "ହଁ, ମୁଁ ଚିହ୍ନି ପାରିଲି।" ଆଉ ଥରେ ମୁଁ ଏଠି ହାଟରୁ ଘରକୁ ଯାଉଛି, ପବିତ୍ର ସାର୍, ମୁଁ ମୁଣ୍ଡରେ ଲୁଗା ଦେଇଛି, ସାର୍ ପଛ ପଛରୁ ଆସିକି ମୋ ପାଖରେ ଗାଡ଼ି ରହିଲା। "ସନ୍ଧ୍ୟା, କ'ଣ ଚାଲି ଯାଉଛି?" ମୁଁ କହିଲି, "ମୁଁ ମୁଣ୍ଡରେ ଲୁଗା ଦେଇଛି, ଆପଣ ଚିହ୍ନି ପାରିଲେ?" "ହଁ, ତମକୁ ଭୁଲିବୁନି ନା।" ମାନେ ଏଇଗୁଡ଼ା ମୁଁ କେବେ ମାନେ ହାର୍ଟ ଅଛି, ମାନେ ମୁଁ ଭୁଲି ପାରେ ନା। ସାର୍ ଆମକୁ କୋଉଠୁ କୋଉଠୁ ଦେଖିକି ଚିହ୍ନି ପାରୁଛନ୍ତି, କିନ୍ତୁ ମୋ ଦ୍ୱାରା ହୁଏ ନା, ମୁଁ ପିଲାଙ୍କୁ ମନେ ରଖିପାରେ ନା। ଆଉ ସାର୍ ମାନଙ୍କ ଠାରୁ ତ ବହୁତ କିଛି ଶିଖିଛୁ। ଆଉ ବାସ୍ତବିକ ଆମେ ଏଇ ଯେଉଁ ଗ୍ରୁପଟା କରିଛୁ, ନିଶ୍ଚିନ୍ତ ଏଇଟାକୁ ଆମେ ଚେଷ୍ଟା କରିବା ଆଗକୁ ବଢ଼େଇବା। ଆଜି ଯଦିଓ ଅଳ୍ପ ଅଛନ୍ତି, କାରଣ ଆମେ ସାଙ୍ଗମାନେ ହେଲେ ବି ବର୍ତ୍ତମାନ ମାନେ କ'ଣ ହଉ, ଆମେ ଗୋଟେ ଫଣ୍ଡ ବି ଆଗକୁ କରିପାରିବା, ଯେଉଁଟା ମନ୍ଥଲି ହଉ, ଇୟରଲି ହଉ, ଆମେ କିଛି କିଛି ଡିପୋଜିଟ୍ ବି କଲେ, କାଲି ସକାଳେ ଆମରି ମାନଙ୍କ ଭିତରୁ ହୁଏତ କାହାର କିଛି ଅସୁବିଧା ହେଲେ ଆମେ ତାକୁ ହେଲ୍ପ କରିପାରିବା। ଏଇଟା ଗୋଟେ ଆମେ ରଖିବା। ଆଉ ଗୋଟେ ହେଉଛି, ସାର୍ଙ୍କ ପରେ ସାର୍ ଯେଉଁ ଆମକୁ ବହି ସହିତ ଟଚ୍ କରିଛନ୍ତି। ବହିର ଗୁରୁତ୍ୱପୂର୍ଣ୍ଣ ଗୁରୁଙ୍କ ଭଳି ଆମ ଲାଇଫରେ ବହୁତ ଅଧିକ। କାରଣ ଆମେ କେତେବେଳେ କାହା ସହିତ ମାନେ ଆମେ କଥା ତ କହୁଛନ୍ତି, କିନ୍ତୁ କୋଉଠି କୋଉ ଭଳିଆ କୁହା ହବ, ଆମକୁ ଶିଖିବା ପାଇଁ ସାରା ଜୀବନ ଲାଗିଯାଏ। ତ ସେଇଟା ଆମେ ଯଦି ଦେଖିବା, ଆମ ମନେକର ଆମେ ଗୋଟେ କୋଉଠି କ'ଣ କହିଦେଲେ, ଆମକୁ କିଏ ସେଇଠି କହିଦେଲା, "ଏଇଟା ତୁ ଖରାପ କହିଲୁ", ଆମକୁ ଇଗୋକୁ ବହୁତ ହର୍ଟ ହବ ସେଠି। କିନ୍ତୁ ବହି ଗୋଟେ ଏମିତି ଜିନିଷ, ଆମକୁ ସବୁ କୁପଥରୁ ସୁପଥକୁ ଆଣିଥାଏ। ଆମ ଇଗୋ ହର୍ଟ ହୁଏନି। କାରଣ ଆମେ ଗୋଟେ ଲାଇନ୍ ମୁଁ ଏଠି ପଢ଼ିଥିଲି, ଏଇଟା କଲେ ଏଇଟା ଖରାପ, ହୁଏତ ମୁଁ ସେଇ କାମଟା କରିଥିଲି, ମୁଁ ସେ ବାଟରୁ ଆସିକି ଭଲ ରାସ୍ତାକୁ ଆସିଲି, କିନ୍ତୁ ସେଠି ମୋ ଇଗୋ ହର୍ଟ ହେବନି। ତେଣୁ ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ଲାଇଫରେ ବହିକୁ ସ୍ଥାନ ଦିଅ। 5 ମିନିଟ୍ ହଉ ବରଂ ପଜିଟିଭ ବହି ରଖ, ସେଇଟା ନିଶ୍ଚିନ୍ତ ପଢ଼। ଏଇଟା ଗୋଟେ। ଆଉ ଗୋଟେ ହେଉଛି ଆଉ ଆଉ ତ ସାଙ୍ଗମାନଙ୍କ ସହିତ ତ ଅଛି, ଆଉ ସମସ୍ତେ କହିବେ। ଆଉ ଆମେ ମିଶିକି ସମସ୍ତଙ୍କ ସହିତ ବହୁତ ଭଲ ଲାଗିଲା। ଆଉ ଗୋଟେ ଆମେ ଚେଷ୍ଟା କରିବୁ, ସ୍କୁଲରେ କ'ଣ ଅସୁବିଧା ଅଛି ଆକ୍ଚୁଆଲି ଆମେ ଟିକେ ବସିକି ସେଇଟା ସାର୍ମାନଙ୍କ ସହିତ କଥା ହେବା। ଆମ ଲେବୁଲରେ ଆମେ କ'ଣ କରିପାରିବୁ, ଆମେ ନିଶ୍ଚିନ୍ତ ସେଇଟା ଆଗକୁ କଥା ହେଇକି ଆମେ ସାଙ୍ଗମାନଙ୍କ ଭିତରେ କରିବୁ। ଏତିକି। ଆଉ ସାର୍, ଅପା ସବୁବେଳେ ଆମ ହାର୍ଟରେ। ଆଉ ସେଇ ବ୍ଲେସିଂସ୍ ଟିକେ ରଖନ୍ତୁ ଆମ ଉପରେ। ଅଛି ବୋଲିକି ଆଜି ଆମେ ତ ଏତେ ବାଟ ଆସିପାରିଛୁ। ଆଉ ବ୍ଲେସିଂସ୍ ରଖନ୍ତୁ, ଆମେ ସମସ୍ତେ ସୁପଥରେ ଯାଉ, କେହି ବି ଆମେ କୁପଥରେ ଯିବାନି। କାରଣ ଆମେ ଆମ ପାଖରେ ସାର୍ ସବୁବେଳେ ନଥିବେ, କିନ୍ତୁ ତାଙ୍କର ଦେଇଥିବା ସେଇ ବାଣୀ, ସେଇ କଥା ଆମ ସହିତ ସବୁବେଳେ ଅଛି। ଚେଷ୍ଟା କରିବା ସବୁବେଳେ ଆମେ ସମସ୍ତେ ଭଲ ରାସ୍ତାରେ ଯିବା ପାଇଁ। ଆଉ ବାବୁରେ ବସ, ବାବୁରେ ବସ, ମୁଁ ଯାଇନି। ଆରେ। ସାର୍କୁ ମିସ୍ କରିଛୁ ଆମେ ସାର୍କୁ। ଚନ୍ଦନ ଯାକ ଯାଇ। ସାର୍ ଆଉ ମ୍ୟାଡ଼ାମ୍, ନମସ୍ତେ। ଆଉ ମୋର ସହପାଠୀ ବୃନ୍ଦ, ମୁଁ ମୁଁ ହେଲିଣି 20 ବର୍ଷ ବୋଧେ, 15 ବର୍ଷ ବୋଧେ ପରେ ମୁଁ ସାର୍ଙ୍କୁ ଭେଟୁଛି। ମୁଁ ଆଉ ମାନେ ମୁଁ ଦେଖ ମୁଁ ବି ଦେଖା ବି ପାଏନା କୋଉ ସାର୍ଙ୍କୁ। ଏମିତି ମାନେ ମୋର ଇଏ। ଆଉ ଘରକୁ ତ ଆସିବା ପାଇଁ ମୋର ଶାଶୁଘର ପରମିସନ୍ ଦରକାର। ଆଉ କ'ଣ କହିବୁ? ଆଉ ଏଇ ପିଲାମାନଙ୍କ ପିଲାମାନେ ମୋତେ 6 ବର୍ଷ 6 ମାସ ହେଲାଣି କଥାବାର୍ତ୍ତା କରୁଛନ୍ତି। ମୁଁ ଆସିକି